ହ୍ୟାଲୋ ସାଙ୍ଗମାନେ, ମୁଁ ପିଙ୍କି କୁମାରୀ। ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲ ଅଛି। ଆଜି ମୁଁ ତିନି ପ୍ରକାର ମାଛ ବନେଇବାକୁ ଯାଉଛି। ଆଉ ତିନି ପ୍ରକାର ମାଛରୁ 2 ପ୍ରକାର ଭଜା କରି, ଗୋଟିଏ ପ୍ରକାର ତରକାରୀ କରି। ଚାଲନ୍ତୁ ଦେଖିବା। ଏଇଟା ହେଉଛି ମାଣ୍ଡିଆ ଚାଉ, ସେ ମାଣ୍ଡିଆରେ ତିଆରି କରାଯାଏ। ଆଗ ଚାଉଳକୁ ଭାତ ଯେମିତି ଭାତ ବନା ହେବ ସେମିତି ବନା ହେବ ପରେ ଏଇଟା ମାଣ୍ଡିଆ ଯାଉ କରାଏ। ମୁଁ ଏଇପଟେ ମାଛ ଛାଣୁଛି। ଦେଖନ୍ତୁ, ମୁଁ ତିନି ପ୍ରକାର ମାଛ ଛାଣିବାକୁ ଦେଉଛି। ଏଇଟା ଟମାଟୋ କାଟୁଛି, ଇଏ ମସଲା ଅଦା ରସୁଣ ପେଷ୍ଟ କରିଛି, ଆଉ ସୋରିଷ ସବୁ ମିକ୍ସ ମସଲା ପକାଇକି ଗ୍ରାଇଣ୍ଡର କରିଦେଇଛି। ସେଇପଟେ ପିଆଜ ଥୁଆ ହେଇଛି। ଚୁନା ମାଛ ଏଇଟା। ଏଇଟା କି ମାଛ ମୁଁ ବି ଜାଣିନି, ଇଏ ଆଣିଛନ୍ତି। ତିନି ପ୍ରକାର ମାଛ ଭଜା ହେବ, ତାପରେ ତରକାରୀ ହେବ। ଏଇପଟେ ମାଛ ଭଜା ଷ୍ଟାର୍ଟ ହେଇଗଲାଣି। ଖଟା ବି ବନେଇ ଦେଇଥିଲି, ଖଟା ବି ହେଇସାରିଛି। ଏପଟେ ମାଛ ଛଣା ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ମାଛ ଭଜା ହେଇସାରିଲାଣି, ସରି ସରି ଆସିଲାଣି ବି। ଗୋଟିଏ ପ୍ରକାର ମାଛ ଭଜା ସରିଲାଣି, ଏଇଟା ଆଉ ଗୋଟିଏ ପ୍ରକାର ମାଛ ଭଜା ଚାଲୁଛି। ଦେଖନ୍ତୁ, ମାଛ ଭଜା ଆଉ ଆଉ 2ଟା ଅଛି ମାଛ ଭଜା। ଦେଖନ୍ତୁ, ଆଉ ଗୋଟେ ମାଛ ଭଜାର ଭଣ୍ଡି ଆଉ ମୁଣ୍ଡ ପକେଇକି ଭାଜି ଦେଉଛି। ତାପରେ ଚୁନା ମାଛ ପକେଇବି ଏଇଟା ଭାଜି ସାରିଲା ପରେ। ଦେଖନ୍ତୁ, ଚୁନା ମାଛ ବି କେତେ ସୁନ୍ଦର ଭାବରେ ସଜେଇକି ପକେଇଛି। ଦେଖନ୍ତୁ, ଏମିତି ପକେଇକିନା ହାଇ ସ୍ପିଡ଼ରେ ଯଦି ଭାଜିଲେ ଭଲ ବି ଭଜା ହେବ, ସ୍ଲୋରେ ବି ଭାଜିଲେ ବି ଭଲ ଭାଜିବ। କିନ୍ତୁ ଏଇଟା ଲେଟ୍ରେ ଭାଜିବ ବୋଲେ ଆଉ ଭଲସେ ଭାଜିବ। କେତେ ସୁନ୍ଦର କଡ଼କଡ଼ ହେଇକି ରହିଛି। କି ସେମିତି ବି ଖାଇଲେ ହେବ, କି ତରକାରୀ କରିକି ଖାଇଲେ ବି ହେବ। ଦେଖନ୍ତୁ, ମୁଁ କାଢ଼ିବାକୁ ଗଲେ କାଟି ଦେଇଛି। ଦେଖନ୍ତୁ, କାଟି ଦେଇଛି। ତିନି ପ୍ରକାର ମାଛ ଗୁଡ଼ାକୁ ସାଇଡ଼୍ ସାଇଡ଼୍ କରିକି ରଖିଦେଇଛି ଏକ୍ସଟ୍ରା ଏକ୍ସଟ୍ରା କରିକି। ଏବେ ମୁଁ ତରକାରୀ ବସେଇଲି। ଗୋଟିଏ ପ୍ରକାର ମାଛ ଯେଉଁ ତରକାରୀ କରିବି ବୋଲି ସେଇ ଗୋଟିଏ ପ୍ରକାର ମାଛ ମସଲା କଷୁଛି ପିଆଜ ପକାଇକି। ପିଆଜ ପକାଇ ସାରିଲିଣି। ପିଆଜ ଭାଜି ଆସିବାରେ ଟମାଟୋ ପକାଇଲି। ଟମାଟୋ କଷିବାକୁ ଦେବା। ଏବେ ମୁଁ ହଳଦୀ ଗୁଣ୍ଡ ପକାଇଛି। ଏବେ ଲଙ୍କା ଗୁଣ୍ଡ ପକାଇବି। ଆପଣମାନଙ୍କୁ ମୁଁ ଦେଖାଇ ପାରିଲି ନାହିଁ, ମୁଁ ଲୁଣ ପକାଇବାଟା ମୁଁ ଦେଖାଇ ପାରିଲି ନାହିଁ, କାରଣ ଭିଡ଼ିଓଟାକୁ ମୁଁ ଅଫ୍ କରିଦେଇଥିଲି, ସେଇଥିପାଇଁ ଆପଣମାନଙ୍କୁ ଦେଖାଇ ପାରିଲିନି। ଦେଖନ୍ତୁ, କାରଣ ମସଲା ମୁଁ ସବୁ ଆଗରେ ମିକ୍ସ କରିକି ଗ୍ରାଇଣ୍ଡର କରିଦେଇଥିଲି। ସୋରିଷ, ଜିରା ଆଉ ଅଦା ରସୁଣ ମିଶାଇକି, ଲଙ୍କା ଏସବୁ ମିଶାଇକି ମୁଁ ଗ୍ରାଇଣ୍ଡର କରିଦେଇଥିଲି। ସେଇଥିପାଇଁ ମୁଁ କାଲି ଲଙ୍କା ହଳଦୀ ଗୁଣ୍ଡ ପକାଇଛି, କାରଣ ମାଛ ତରକାରୀରେ ବେଶୀ କିଛି ମସଲା ପଡ଼େ ନାହିଁ। ସୋରିଷ ଖାଲି ଦରକାର ତା ପାଇଁ, ସୋରିଷ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ପକାଇଲେ ତମ ଇଚ୍ଛା, ନ ପକାଇଲେ ବି ତମ ଇଚ୍ଛା। ଯାହାକୁ ବହୁତ ମସଲା ଖାଇବାକୁ ପସନ୍ଦ, ସେମାନେ ପକାଇ ପାରିବେ। ଯିଏ କମ୍ ମସଲା ଖାଇବେ, ସେମାନେ ପକାଇ ପାରିବେନି। ମସଲା କଷି ହେଇସାରିଲାଣି, ପାଣି ବି ପକାଇଦେଲି। ପାଣି ଫୁଟେଇ ସାରିଲା ପରେ ତାକୁ ମାଛ ପକାଇଦେବି। ଦେଖନ୍ତୁ, ମୁଁ ମାଛ ପକାଇ ଦେଉଛି। କେତେ ସୁନ୍ଦର ଭାବେ ଫୁଟି ଆସିଲାଣି। ଗୋଟେ ଗୋଟେ କରି ମାଛ ପକାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ମାଛ ତରକାରୀ ବନେଇ ସାରିଛି। ଆଉ ଗୋଟିଏ ପ୍ରକାର ତରକାରୀ କଲି, 2 ପ୍ରକାର ମାଛ ଭଜା କରିଦେଇଛି। ଆଉ ଭିଡ଼ିଓଟାକୁ ଟିକେ ବି ସ୍କିପ୍ ନ କରିବି ଫାଷ୍ଟରୁ ଲାଷ୍ଟ ଦେଖିବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you ସାଙ୍ଗମାନେ, ଏତିକି ମୋତେ ଭଲ ପାଇଥିବାରୁ। ବାଏ ସାଙ୍ଗ।